ଆଉ କ'ଣ କହିବ? ଆଉ କ'ଣ କହିବ ନା, ସକାଳୁ ସକାଳୁ ଇଚ୍ଛା ନାହିଁ କଥା ହେବାକୁ। ଚନ୍ଦନ ସମସ୍ତେ ମୁଣ୍ଡରେ ଲଗାଅ, ଚନ୍ଦନ ସମସ୍ତେ ମୁଣ୍ଡରେ ଲଗାଅ। ବର୍ଷା ପବନ ପଡିକି ତମେ ଏଥରକ ପୂଜା କରିପାରିଲ, ଏଥରକ ବହୁତ ମନ ଦୁଃଖ ଥିଲା, କ'ଣ କହୁନ? ବଢିଆ ଖୁସି ଲାଗୁଛି ନା, ମୁଣ୍ଡ ସାମ୍ପୁ କରି ଚାଲ। ଦୀପ ତ ବାର ବାର ଲିଭି ଯାଉଛି, ଅଖଣ୍ଡ ଦୀପଟା ଆଣିଥିଲେ ଠିକ। ଫ୍ରେଣ୍ଡସ୍ ମାନେ ଆଜି ଆମକୁ କିଛି କିଛି ଫୁଲ ମିଳିଛି, ଏବେ ଦେଖନ୍ତୁ ଅଳ୍ପ ଫୁଲ ଆଣି ଆମେ ସଜେଇଛୁ, ଆଉ ହେଉଛି ସନ୍ଧ୍ୟାବେଳକୁ ନା ବିହୁ ଦିଦି, ଆଉ ସନ୍ଧ୍ୟାବେଳକୁ ଦେଖିବି ଆଉ କେତେ ଫୁଲ। ଧୀରେ ଧୀରେ ବୁଲେଇବ, ପବନ ହେଉଛି ବହୁତ। କଣ ତମ ଟିଫିନରେ ଅଛି? ପୁରୀ ଆଉ କ୍ଷୀରି ଆଉ କେକ୍। ପୁରୀ କ୍ଷୀରି ରାତିରେ ହେଇଥିଲା ଯେଉଁ କ୍ଷୀରି, ଆଉ ପୁରୀ କିନ୍ତୁ ଏବେ ସକାଳୁ ଫ୍ରେଶ୍ ଛଣା ହେଉଛି, ସେପଟେ ଦେଇ ଛାଣୁଛି, ଏମାନେ ଗରମ ଗରମ ବ୍ରେକଫାଷ୍ଟ କରୁଛନ୍ତି ପୁରୀ ଆଉ କ୍ଷୀରି। କ୍ଷୀରିଟା ବଢ଼ିଆ ହେଇଥିଲା ନା, କ୍ଷୀରି କାଲି ଆମର ରେଡ୍ କଲର୍ ବାଲା କ୍ଷୀରି ହେଇଥିଲା, ହଁ ଦେଇ ଫାର୍ଷ୍ଟ ଟାଇମ୍ କରିଥିଲା କ୍ଷୀରି, ତା ଲାଇଫ୍ରେ ପୁରା ଫାର୍ଷ୍ଟ ଟାଇମ୍ କରିଥିଲା, ବଢ଼ିଆ ହେଇଥିଲା। ଏଇ ତମେମାନେ ପୁରୀ ଖାଉନ, କେକ୍ ଗୁଡ଼ା ଖାଲି ଖାଉଛ? ଆଉ କେକ୍ ଆମର ଯେହେତୁ ହୋମ୍ ମେଡ୍, ଏଥିରେ କିଛି ଆମର ଅଲଗା ଜିନିଷ ୟୁଜ୍ ହେଇନି, ସେଥିପାଇଁକି ଆମ ପିଲାମାନେ କେକ୍ ଖାଉଛନ୍ତି। ଆଉ ଆମର ତ ଗାଁରେ ଆପଣମାନେ କହୁଥିଲେ ଯେ ଖାଇବା କଥା ନୁହେଁ ମାଛ, ଏଇନେ ବୈଷୟିକ କହିବ ଆମ ଗାଁରେ କ'ଣ କ'ଣ ସବୁ ଖାଆନ୍ତି ପୂଜା ପରେ ବି କ'ଣ କ'ଣ, ମାନେ ସେଇଦିନ ବି ମାନେ ମାନେ ସେଇ ଛୋଟ ପିଲା ନା ବଡ଼ ଲୋକ, ତମ ଭଳିଆ ପିଲା କ'ଣ ଖାଉଥିବେ କି? ଛୋଟ ପିଲା ଖାଇଦେଉଥିବେ, କିନ୍ତୁ ତମର ଅଛି କ'ଣ ମାନେ ଉଷୁନା ବି ପୂଜା ରାତି ପରେ ବି ଉଷୁନା ଖାଇଦିଅନ୍ତି, ଉଷୁନା ଖାଇପାର ଯାହା ଖାଇପାର, ମାନେ ତାଙ୍କର ଏମିତି ଅଛି। ମୁଁ ଜାଣିନି ଆମେ ବି କ'ଣ ଖାଉଥିବୁ ମୋର ମନେ ନାହିଁ, କିନ୍ତୁ ମୁଁ ଯେବେଠୁ ଜାଣିଛି ଆମେ ଅରୁଆ ଖାଉ, କିନ୍ତୁ ବୈଶାଖୀ ଯେଉଁ ଗାଁରେ ଏଇ ବର୍ଷ ତଳେ ଯେଉଁ ପୂଜା କରୁଥିଲା, ସେ କହୁଛି ଯେ ରାତିରେ ଆମେ ଉଷୁନା ବି ଖାଇଦେଉ, ଆଇଁଷ ମିଳିଲେ ଆଇଁଷ ବି। ମୁଁ ତ ଜାଣିନି ଏ କଥା, ଏମାନେ କହୁଛନ୍ତି ଏମିତି, ମାନେ ଆଇଁଷ ଖାଇଲେ ଚଳିବ, ପୁଣି ଉଷୁନା ଖାଇଲେ ବି ଚଳିବ ପୂଜା ପରେ, ଆମର ସେମିତି ନାହିଁ। ତ ଆପଣମାନେ ସମସ୍ତେ କହିଲେ ଯେ କମେଣ୍ଟ ଦେଲେ ଯେ ମାଛ ଖାଇବା କଥା ନୁହେଁ, ଯେ କୁହୁ ପିହୁ ଖାଇବା କଥା, ବର୍ଷା ବସେଇ ଖାଇବା କଥା ନୁହେଁ, ମାନେ ମାସ ସାରା, କିନ୍ତୁ ଆମର ତ ନାହିଁ ଏମିତି, ଖାଇଲେ ଆମର ଚଳିବ। ଲଗା ହଉଛି ନା କି ତୁ ଦିଦି? ପିଉ ଦିଦିଠୁ ମୁଁ ଗହିଣା କଲି, ପୁଅ ଦିଦି ପାଠ ପଢୁଛନ୍ତି, ପିଉ ଦିଦି ବି ପଢୁଥିଲେ, କିନ୍ତୁ ଆଙ୍କୁ ଆଗ ତାଙ୍କର ଏକ୍ଜାମ୍ ଅଛି, ଆଙ୍କୁ ଆଗ ଡାକିଦେଲି। ଆଜି ପିଉ ଦିଦି ସବୁ କରିବେ, ସବୁ କରିବ, ଆପଣମାନେ ଦେଖନ୍ତୁ ସିଏ ହିଁ କହୁଛି ଯେ ଆଜି ମୁଁ ସନ୍ଧ୍ୟାବେଳେ ସବୁ ସଜେଇବି, ସବୁ ପୂଜା କରିବି, ବନ୍ଦେଇବି, ସିଏ ସବୁ କରିବେ, ତମେ ଛାଡ଼ିଦେବେ ମନା କରିବୁନି ତ ନା? ମୁଁ କରିବିନି,
ଜାଣିଛୁ ଛୋଟ ବେଳେ ଏମିତି ତା ପାଇଁ ଅଜା ଚପଲ ଆଣନ୍ତି ଯାଇକି ହାଟରେ ମାପ ଦେଇ ସେ ତା ପାଦର ଚପଲ ତିଆରି ବାଲା ଇଏ ପିନ୍ଧିଛି। ତମେ କେବେ କିଏ ଚପଲ ତିଆରି ବାଲା ପିନ୍ଧିଛ? ଆପଣ ମାନେ କିଏ ପିନ୍ଧିଛନ୍ତି ଚପଲ ତିଆରି ବାଲା? ଏଇ ପିନ୍ଧିଛି ତିଆରି ବାଲା ଚପଲ ମାନେ ତା ପାଦକୁ ଏବେ ତ ମିଳୁଛି, ଆଗରୁ ମିଳେନି ମାପର ଚପଲ। ଯୋଉଟା ପସନ୍ଦ ହବ ସେ ସାଇଜ ମିଳିବନି, ଯୋଉଟା ପସନ୍ଦ ହବ ସାଇଜ ନଥିବ। ଚପଲ ମିଳେ, ଚପଲ ଷ୍ଟୋରୀ ଟିକେ କହିଦିଅ। ଚପଲ ଷ୍ଟୋରୀ କଣ, ମୋ ବାପା ସାଙ୍ଗରେ ସଇନଗର ହାଟକୁ ଯାଇକି ମୋଚି ପାଖରେ ମାପ ଦେଇକି ସିଲେଇକି ଆସେ, ଆଉ ଏବେ ମିଳିଯାଉଛି, ଏବେ ମିଳୁଛି ଯେ, କିନ୍ତୁ ଯୋଉଟା ମୁଁ ପସନ୍ଦ କରିବି ସେଟା ମିଳିବନି। ଟ୍ରେଣ୍ଡିଂ ଷ୍ଟାଇଲ ପସନ୍ଦ କରୁଥିବି ସେ ମିଳିବନି, ଖୁସି ହୁଏ ଯାହା ଇଏ ଯେତିକି ମିଳେ ଆଉ। ସେ ପୁଣି ଖାଲି ମାନେ କଠୋର ଷ୍ଟାଇଲ ଯୋଉ କରୁ ନା, କିଛି ମିଳିବନି ଖାଲି କଠୋର ଷ୍ଟାଇଲ। ଏବେ କିନ୍ତୁ ମିଳିଯାଉଛି, ଗୋଟେ ଗୋଟେ ମିଳୁନି କିନ୍ତୁ ମିଳିଯାଉଛି। ଏବେ ଭଲ ଭଲ ମିଳୁଛି, ସେବେ ମାନେ କେବେ ମିଳେ ନା, ମାନେ ତ କଲେଜ ଷ୍ଟାଇଲ କଥା। ହଁ ଖୋଜି ଖୋଜି କଲେଜ ଷ୍ଟାଇଲ, ତା ପୂର୍ବରୁ ବା ତା ପୂର୍ବରୁ ଏଇଆ ଆଉ। ଚପଲ କୋଉ ମାନେ ତିଆରି କରି ପିନ୍ଧିଛନ୍ତି? ପାଦଟା ସେଇଦିଆ ପୁରା କଣ ଗୋଟେ ଷ୍ଟାଇଲ କହିଛି ମତେ ଦଉଛି, ଆଉ ଗୋଟେ ଷ୍ଟାଇଲ ମତେ ଭଲ ଲାଗେ ନା ଜମାର, ସେଇ ଷ୍ଟାଇଲ ହେଇଗଲେ ହେଇଗଲା। ଏଇ ଆଗୁଡ଼ି ଭିତରେ ବୁଢା ହେଲେ ମତେ ଜମା ଭଲ ଲାଗେ, ମୋ ସେଟା ମନ ରହୁନି, ମୋ ଅଭ୍ୟାସ ହେଇଯାଇଛି। ଏ ଅଳତାଟା ପୁରା ପାଣିଚିଆ, ରଙ୍ଗ ହଉନି, ଡବଲ ଡବଲ ଘଷୁଛି ଖାଲି। ଯୋଉ କାଚ ପଟର ଯୋଉ ଅଳତା ଥାଏ ସେଇଟା ଭଲ, ମୁଁ ଲଗେଇ ଦେଇନି ସୁନ୍ଦର ସେ, ଦେଖ ସବୁବେଳେ ଲଗାଏ ତା ଗୋଡ ଭଲ ଦେଖାଯାଏ ନା, ମୁଁ ହିଁ ଭଲସେ ଲଗେଇ ଦେଇଛି। ନାଇଁ ତାର ଗୋଟେ କଣ ହେଇଥିଲା ସେପଟ ସାଇଡ୍ରେ ଶିର ବାହାରି ପଡ଼ିଛି, ଏଇଟା ଆକ୍ସିଡେଣ୍ଟ, ଗୋଟେ ଆକ୍ସିଡେଣ୍ଟ ପରଠୁ ତାର ସବୁ ମୋର ସବୁ ଗ୍ରୀନ ଶିର ଗୁଡା, କେତେ କଣ ଆକ୍ସିଡେଣ୍ଟ ହେଇଯାଇଛି ନା ଏ ଗାଡି ଚଲେଇକି, ଯାହେଲେ ରଖିଆ ରଖିଆ ସବୁ ହେଇଛି, ଚାରି ପାଞ୍ଚ ଥର ଆକ୍ସିଡେଣ୍ଟ ହେଇଯାଇଛି ବେଶୀ ହେଉଛନ୍ତି। ଥରେ ହାତରେ କଣ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ହାତ ଆଣ୍ଠୁ କେତେ ଆକ୍ସିଡେଣ୍ଟ ହେଇସାରିଲାଣି, ଆଣ୍ଠୁରେ ତ ଛୋଟ ବେଳୁ ହେଇଥିଲା। ଆରେ ସେ ଗାଡି ଚଲାଏ କିଏ ଜାଣିନାହାନ୍ତି, ସେ ଗାଡି ଚଲାଏ ସ୍ପିଡ ଗାଡିରେ ବସେନି, ତା ସାଙ୍ଗରେ ଯୁଆଡେ ଯିବାର ଥିବ ମୁଁ କେମିତି ଆମେ ଯିବିନି, ମାନେ ଅତି ଅର୍ଜେଣ୍ଟ ହେଲେ ମୁଁ ଯାଏ। ମତେ ରାଜଙ୍କ ଗାଡି ଚଲା ଭଲ ଲାଗେ, ସ୍ମୁଥ ଆକ୍ସିଡେଣ୍ଟ ହେଇକି ଏଗୁଡା ସବୁ ସିଏ ଚଲେଇବ, ମାନେ ସ୍ମୁଥ ନୁହଁ, ମାନେ ଖାଲି ବ୍ରେକ କଷ୍ଟବ, ବ୍ରେକ କଷ୍ଟବ ମାନେ ଏତେ ସ୍ଲୋ ତାଙ୍କର ଠିକ ଚାଲିଲା କିନ୍ତୁ ନାଇଁ ପୁରା ସ୍ପିଡ ନୁହଁ କିନ୍ତୁ ନର୍ମାଲ ଥାଏ। ଗୋଟେ ଆକ୍ସିଡେଣ୍ଟ ଯୋଉଟା ଲାଷ୍ଟରେ ବଡଟା ହେଲା, ସେଟା ମୋର ହିଁ ମୂର୍ଖା ବି ସବୁ ଥିଲା, ଏକାଥରେ ଗାଡି ଡେଇଁକି ପଳେଇବ ସେପଟକୁ ପଳେଇବି ଆଉ। ପଇଁଚାଳିଶ କି ପଚାଶ ରେ ଥିଲା,
ସେଇଦିନ ଆମେ ଏଇ ଘରକୁ ସିଫ୍ଟ କରୁଥିଲୁ ସେଇଦିନ ଅକ୍ଟୋବର 2 ଛାଡ଼ୁନି ଘରରେ ଲୋକ ସଂଖ୍ୟା ବଢୁଛନ୍ତି ଘର କହୁନି ବାହାର ଏଠୁ ବୋଲି ବହୁତ ଥର ପ୍ୟାକିଂ ହେଲାଣି ମାନେ ଗୋଟେ ଜାଗାରେ ପୁରା ଆଡଭାନ୍ସ ଦେଇକି ଆସିଥିଲି ଆଡଭାନ୍ସ ଦେଇକି ଫାର୍ଷ୍ଟ ଜଣଙ୍କ ଘରୁ ଗଲି ସିଏ କୁଦୁ କୁଦୁ ହେଲେ କହିଲେ ନାଇଁ ତମର ଏତେ ବଡ ଫ୍ୟାମିଲି ରହିଛ ତଳ ଘରଟାରେ ଆମେ ବିଏଲ ଯାଇଥିଲେ ସେ ଯୋଉ ମହାରାଣୀ କଣ କହିବେ ଆପଣ ମୋର ସେତେବେଳକୁ ମାଇଣ୍ଡ ଚେଞ୍ଜ ହେଇଗଲା ଆଉ ଥରେ ଗଲୁ ଆଡଭାନ୍ସ ଦେଇକି ଆସିଲୁ ଆଡଭାନ୍ସ ଦେଇକି ଆସିଲା ପରେ ପୁଣି ଯାଇକି ସକାଳକୁ ତାଙ୍କଠୁ ଫେରେଇ ନେଇ ପଳେଇ ଆଇଲି ଆଉ ଜଣଙ୍କ ପାଖରେ ଆଡଭାନ୍ସ ଦେଇକି ପୁରା ଫାଇନାଲ ହେଇଥିଲା ପୁରା ପ୍ୟାକିଂ ହେଇଯାଇଥିଲା ପ୍ୟାକିଂ ହେଲା ପରେ କଣ କଲୁ ନା ଆଉ ସମସ୍ତଙ୍କ ମୁହଁ ପୁରା ଛୋଟ ଛୋଟ ହେଇଗଲା କି ଘରଟା ମାନେ ଆଉ ସେ ଜାଗାଟା ମନ ହଲାଇଲାନି ଆମକୁ ସବୁ ଯେମିତି କେମିତି ଗୋଟେ ଲାଗିଲା କି ଖାଁ ଖାଁ କେମିତି ଲାଗିଲା ସେଠି ଗଲୁ ଆଡଭାନ୍ସ ମାଗିଲୁ ଆମେ କହିଲୁ ନାଇଁ ଆଉ ରହିବୁ ନା ମୁଁ ଭଲ ହଉନି ସେ ଓନର ପୁରା ରାଗିଗଲେ ଆମର 300 କାଟିଦେଇଥିଲେ ନା 300 କାଟିଦେଲେ ତମ ପାଇଁ ମୋ ଘର କାମ ଯାହା କାମ ଥିଲା ବାକି ଟିକେ ଛୋଟ ମୋଟ ଟୁକୁରା କାମ କଣ ଥିଲା ହେଲେ ମୁଁ କହିଲେ ସେ କି କରେଇଲି ତମେ ଦେଖିଲା ବେଳକୁ ଏବେ ଲାଷ୍ଟ ମିନିଟ୍ରେ ମତେ ମନା କରୁଛ ଏବେ ବି ସେଇ ପ୍ଲାନ୍ ଚାଲିଛି ଘର ଘର ଦେଖା ମାନେ ପ୍ଲାନିଂ ମନରୁ ହେଇଯାଇଛି ଯେ ଘର ଛାଡ଼ିଦେବା ଗୋଟେ ବଡ ଘର ଯିବା କିନ୍ତୁ କେହି ଗୋଟେ ମନ ଧ୍ୟାନ ଦେଇ ଆମେ ଖୋଜୁନୁ ଘର ଛାଡ଼ିବାକୁ ଇଚ୍ଛା ନାହିଁ ଘର କଞ୍ଜେଷ୍ଟେଡ୍ ହେଇଗଲାଣି କିନ୍ତୁ ଘର ଜାଗା ହଉନି କଣ ଗୋଟେ ଜିନିଷ କରିବାକୁ ଚାହିଁଲେ ଜିନିଷ କରି ହଉନି ସଜେଇବା ଜିନିଷ ବି ଆଣିବାକୁ ଇଚ୍ଛା ହଉନି ଏତେ ଜାଗା ସଟେଜ କିନ୍ତୁ କିନ୍ତୁ ଏ ଘରକୁ ଏତେ ଭଲ ପାଇବା ଯେ ଛାଡିବା ପାଇଁ ଇଚ୍ଛା ଟୋଟାଲି ନାହିଁ ଭଲ ଲାଗୁଛି ମାନେ କଣ ଏକାଠି ଆମେ ସମସ୍ତେ ପଳେଇ ଗଲେ ସିଏ ମା ଝିଅ ଏକାଠି ତାଙ୍କର ରହିଯିବ ବର୍ଷା ଏଇନା କଲେଜ ଯିବ ପଳେଇ ବୈଶା କି ତାର ଜବ୍ରେ ଯାଉଛି କି କେତେବେଳେ ଏକ୍ଜାମ ଦେବାକୁ ଯିବ ମୁଁ ଦୁଇଦିନ ଥର ଆଇଲି ରାତ ଦିନ ଥର ଆଇଲି ଏଇ ମା ଝିଅ ପାଇଁ ଏପଟ ସାଇଡ୍ ଘର ପାଖ ସେପଟେ କଣ ହଉ ହାଲା ହେଲେ ଘରେ କିଏ ଲାଗିବ ଯେ ଏ ଘରେ କିଏ ଲୋକ ଅଛନ୍ତି କାରଣ ଏତେ ପାଖ ପାଖ ଲାଗିକି ଅଛି ଆମର ପଡିସା ମାନେ ପୁରା ପାଖ ଉପରେ ଏଠି ଆମର କଲୋନୀ ଟାଇପ୍ ଗାଁ ଷ୍ଟାଇଲ ଥରେ ଆମେ ଯାଇଥିଲେ ଗୋଟେ କେନାଲ ରୋଡ ନା ସବୁକିଛି ଆମେ ଏମିତି ଜାଗା ରହିବାକୁ ଚାହୁଁଛେ ଆମ ଘର ପାଖରେ ସବୁ ଥିବ ଛୋଟବେଳେ ସେମିତି ମାନେ କଣ କି ବଢି ଯାଇଛୁ ସେ ଜାଗାରେ ତ ସବୁ ଦୋକାନ ବଜାର ଥିବ ଲୋକ କଲୋନୀ ଥିବ ପଡିସା ଘର ଥିବେ ମାନେ ରହିକି ସେଠି ପୁରା 2 ଆମେ ରହିଛେ ନା 3 ରହିକି କେମିତି ଛାଡିକି ପଳେଇ ଆସିବୁ ମାତ୍ର 3 ରହିଲୁ ସେ ଘରେ ସିଫ୍ଟିଂ କରିଥିଲୁ ଜଷ୍ଟ କେତେ ଟଙ୍କା ଖର୍ଚ୍ଚ ହେଇଥିଲା ବଡ ପ୍ଲଟରେ ଥିଲୁ ମାନେ ଦିଟା ଡର ଲାଗେ ସମସ୍ତେ ପଳେଇଲେ ସେମିତି କଣ ଡର ଲାଗେ ଘର ଖାଁ ଖାଁ ଲାଗୁଛି ଭଲ ହଉନି ଭଲ ହଉନି ଘର ଗହଳି ହବ ବୋଲି କିଏ ଜାଣିଥିଲା ଆଉ ତାପରେ ଆମେ ଛୋଟ ଘର ନେଇଗଲୁ ମାନେ ଲୋକ କମ ହେଲେ ବୋଲି ତାପରେ ଛୋଟ ଘର ନେଲା ପରେ ପରେ ମାତ୍ର ବୁଦ୍ଧୁ ହଜବେଣ୍ଡ ଆଇବେ ଝିଅ ଥିଲା ମୁଁ ଆରାମସେ 2012-13 ମମଦେଇ ଆସେ ନା ଯାଏ ଗୋଟେ ସାନ ନଣନ୍ଦ ଦାଦା ଶ୍ୱଶୁରଙ୍କ ଝିଅ ସେ ଆସିକି ରୁହେ ତାର ଏଠି ଚାକିରି ପାଇଁ ଟ୍ରାଏ କରେ ସେ ତାର ଏଠି ଆଇଛି ରୁହେ ପ୍ରାୟ ଟାଇମ ସେ ୟାକୁ ବହୁତ ଧରିଛି ବହୁତ ଗେଲା କରୁଛି ମମ ଦିଦି ବହୁତ ଗେଲା କରୁଛି ମମ ଦିଦି ଦେଖୁଥିବ ମମ ବହୁତ ବହୁତ ମେନି ମେନି ଥ୍ୟାଙ୍କସ ମମକୁ ଏ ଆକୁ ବହୁତ ଛୋଟ ବେଳକୁ ବହୁତ ଧରିଛି ସେ ଧରେ ତାପରେ ସେ ରହନ୍ତି ଯାଆନ୍ତି ଏମିତି କରନ୍ତି ସବୁ ପରମାନେଣ୍ଟଲି ନଥିଲା ନା ସେ ବହୁତ ଦିନ ରହିଲା ଦୁଇ ବର୍ଷ 3 ମମ ରହିନି ତାପରେ ଆମେ ଏଇ ପ୍ଲାନିଂରେ ପଳେଇ ଆଇଥିଲୁ ଏଇ ଘରକୁ ଆମେ ଯୋଉ ଆସିଲୁ ଗୋଟେ ଦିନରେ ଦେଖିଲୁ ଆସିଲୁ ସେଇଦିନ ସକାଳେ ଦେଖିଲୁ ଆଡଭାନ୍ସ ଦେଲୁ ସନ୍ଧ୍ୟାକୁ ଚାଲି ଆସିଲୁ ଅଧାଟା ଜିନିଷ କରି 2-3 ଲାଗିଲା ଆଉ ଏମିତି ଆଉ କିଛି ମେମୋରି ଅଛି ଆମେ ପରେ କହିବୁ ଆଜି ବହୁତ ଲମ୍ବା ହେଇଯିବ
ଆପଣ ମାନେ ଆମ ପାଇଁ ୱିଶ୍ କରି ଦିଅନ୍ତୁ ଲକଡାଉନ ପରେ ଆମକୁ ଦେଖିବା କଣ କରିବା ଆଉ ତ ଚାଲନ୍ତୁ ଗୋଟେ ଘରେ ଏଇ କହୁନାହାନ୍ତି ଆକୁ ଥଣ୍ଡା ଧରିଲା ପିହକୁ ଯା ଟିକେ ବାବାଙ୍କ ପାଖରେ ସେ ରୁମ୍ ରେ ଶୋଇବୁ ଏସିରେ ଶୁଅନା ଯିବି ନାହିଁ ସବୁ ଗୋଟେ ଘରେ ଶୋଇବେ ଗୋଟେ ଘରେ ବସିବେ ଆମର ଯେତେ ଝିଅ ହେଲେ ସମସ୍ତେ କହିବେ ଆମେ ଝିଅ ମାନେ ଗୋଟେ ରୁମ୍ ଧରିବୁ ଖାଲି ଏଡେ ଏଡେ ମୁହଁ କରିବେ ଆକୁ ପଠାଇଲା ତା ଥଣ୍ଡା ଟାଇମ୍ ରେ ସେ ଖାଲି କେମିତି ବାଉଳିଲା ଥଣ୍ଡା ଭଲ ହବ ଆଉ ଏ ରୁମ୍ ରେ ଶୋଇବ ରାତି ଅଧରେ ତା ମାମା ନେଇଥିବ ବାଥରୁମ୍ କୁ ସେ ପଳେଇ ଆସିକି ମୋ ପାଖରେ ଆସିକି ଗଡୁଥିବ ମୁଁ ଶୋଇବି ମୋ ଥଣ୍ଡା କମିଗଲେ ମତେ ବହୁତ ଗରମ ହଉଛି ସେ ଘରେ ଏମିତି କହି ପଳେଇ ଆସ ମାମା ତାକୁ ପୁଣି ଡେକ ନେଇଯିବ ଥଣ୍ଡା ଭଲ ହଉ ଦୌଡ଼ିଲା ଏ ଘରକୁ ଓକେ ଚାଲ ଏମାନେ ଚାହୁଁଛନ୍ତି ଗହଳିରେ ରହିବାକୁ ଓକେ ଚାଲ ବ୍ଲଗ୍ ତମେ ବଡ଼ କଲ ତମେ କାଟିଦବ ପିଓକୁ ସମସ୍ତେ କୁହନ୍ତୁ ପରିବା ଖାଇବା ସବୁ ଜଣ ଖାଇଗଲେ ହଁ ଆଜି ସମସ୍ତେ ପିଓକୁ କୁହନ୍ତୁ ପରିବା ଖାଉ ଜମା ପରିବା ଖାଉନି ତାଙ୍କେ କହିଦେଲୁ ତାକୁ ଆଖି ଦେଖା ହଉଛି ବଡ ବଡ ଆଖି ଦେଖା ହଉଛି ପାଟି କରା ହଉଛି ତାପରେ ଯାଇ ସେ ପରିବା ଖାଉଛି ମୁଁ ଏଠି ସବୁ ପକେଇ ଦେଇଛି ଜବରଦସ୍ତ କଦଳୀ ଖାଉନି ପରିବାରେ ଯଦି ଭେଜ୍ ଦେଖୁଛି ତାହେଲେ ଶୁଖା ଶୁଖା ଖାଇ ଦଉଛି ପକୋଡି ସେ ଖାଇବ ପୋଟଳ ତରକାରୀ ହେଲେ ଖାଇବ କୋବି ଖାଇବ କୋବି ଫୁଲକୋବି ପନିର ଖାଇବ ପନିର ଖାଇବ ଆଉ ପୋଟଳ ଖାଇବନି ଆଳୁ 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 ବାଇଗଣ ପକୋଡି ଭେରି ଗୁଡ୍ ସବୁ ବଦମାସ ତ ଏବେ ଦେଖନ୍ତୁ ବର୍ଷା ବସି ପଡ଼ିଛି ହାର ଗୁନ୍ଥିବା ପାଇଁ ଆଜି ନା ହାର ଗୁନ୍ଥିବା ପାଇଁ ଟିକିଏ ଫୁଲ ହେଲା ଆଉ ଫୁଲ ଟୋଟାଲି ମାନେ ଆର ପାଳିରେ ଯେମିତି କହିଲି ନା ଟିକିଏ ମାନେ ଟଗର ଫୁଲ ଜମା ନଥିଲା ଯାହା ଗେଣ୍ଡୁ ଫୁଲ କିଣିଥିଲୁ କିନ୍ତୁ ଏଥରକ ଆମକୁ ମିଳିଯାଇଛି ବାଡ଼ିର ଟଗର ମନ୍ଦାର ମିଳିଛି ପୁଣି ଏଇଠୁ ତ ଯେମିତିକି ଯେଉଁ ବର୍ଷା ତାର ଯେଉଁ ମାନେ ଟିଉସନ୍ ଯାଏ ଆମେ ଟୋଟାଲି ଜାଣୁ ସେ କିଏ କିନ୍ତୁ ବର୍ଷା ଯେଉଁ ଟିଉସନ୍ ଯାଏ ତା ଟିଉସନ୍ ପାଖାପାଖି ତାଙ୍କର ଘର ବହୁତ ବଢ଼ିଆ ରେଡ଼ି ଫୁଲ ଦେଉଛନ୍ତି ଯେହେତୁ ଆମେ ନ ଚିହ୍ନିକିରି ଆମେ ଜାଣିପାରୁଛୁ ଯେ ବହୁତ ବଢ଼ିଆ ତା ପାଇଁ ଫୁଲ ତୋଳିକି ରଖିଲେ ସେ ସକାଳେ ଯାଇଥିଲେ ଆମ୍ବ ଡାଳ ଆଣିବା ପାଇଁ ତା ପାଇଁ ସେ ଫୁଲ ତୋଳିକି ରଖିଥିଲେ ଏତେ ସାରା ସେ ଯାଉ ଯାଉ ଦେଇଥିଲେ ହଁ ମୁଁ ରଖିଛି ବୋଲି ତ ବହୁତ ସାରା ଟଗର ତାଙ୍କ ବାଡ଼ିରୁ ଟଗର ମନ୍ଦାର ଆଉ କନିଅର ଗୋଟେ ଅଧେ ଯାହା ଥିଲା ସେ ସବୁତକ ତାକୁ ଦେଇଛନ୍ତି ଆମେ ବହୁତ ଖୁସି ଲାଗିଲା ଯାହା ହଉ ମାନେ ଏତେ ଖୁସି ଲାଗୁଛି ମାନେ କହିପାରିବିନି ବହୁତ ହି ଖୁସି ଲାଗୁଛି ହଁ ଆଜି ସମସ୍ତେ ପିଓକୁ କୁହନ୍ତୁ ପରିବା ଖାଉ ଜମା ପରିବା ଖାଉନି ଆଖି ଦେଖା ହଉଛି ବଡ ବଡ ଆଖି ଦେଖା ହଉଛି ପାଟି କରା ହଉଛି ତାପରେ ଯାଇ ସେ ପରିବା ଖାଉଛି ମୁଁ ଏଠି ସବୁ ପକେଇ ଦେଇଛି ଜବରଦସ୍ତ କଦଳୀ ଖାଉନି ପରିବାରେ ସେ ପୁଣି କହୁଛି ନା ମୁଁ ପରିବା ପଡ଼ିଛି ବୋଲି ଖାଉନି ଯଦି ଭେଜ୍ ଦେଖୁଛି ତାହେଲେ ଶୁଖା ଶୁଖା ଖାଇ ଦଉଛି ପକୋଡି ସେ ଖାଇବ ପୋଟଳ ତରକାରୀ ହେଲେ ଖାଇବ କୋବି ଖାଇବ କୋବି ଫୁଲକୋବି ପନିର ଖାଇବ ପନିର ଖାଇବ ଆଉ ପୋଟଳ ଖାଇବନି କିଛି ଆଳୁ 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 ବାଇଗଣ ପକୋଡି କେ କଣ ଖାଉଛି ନହେଲେ ନାହିଁ ମୁଁ ଶାଗ ମୋ ପାଇଁ ଦିଅ ରହିଲନି ଭେରି ଗୁଡ୍ ମୁଁ ଆଜି ଗଳେ ପକେଇଛି ଏମିତି ମୁଢି ଭଳିଆ ଚବଉଥିଲା ବସିକିରି ସବୁ ବଦମାସ ଆମେ ସମସ୍ତେ ରେଡି ହେଇଯାଇଛୁ ଏଠି ଦେଖନ୍ତୁ ବର୍ଷା ଦେଇଛି ମାଳ ବନେଇଥିଲା ଆଜି ଆମକୁ ଫୁଲ ମିଳିଯାଇଛି ବହୁତ ଗୁଡ଼େ ନହେଲେ ବି ଆମକୁ ଅଳ୍ପ ମିଳିଛି ଫୁଲ ନା ନ ମିଳିଲେ ଆମର ତ ଡେଲି ପୂଜା ହେଉଛି ଆପଣମାନେ କହିଲେ ନା ଫୁଲ ନହେଲେ ବି ପୂଜା ହବ ହଁ ହବ କିନ୍ତୁ ଯାହା ହେଲେ ବି ଟିକେ ମନ ଦୁଃଖ ହୁଏ ଫୁଲ ଟିକେ ବେଶୀ ବେଶୀ ହେଲେ ଭଲ ଲାଗେ
ଆଉ ଆମ ଘରେ ଯେଉଁ ଡେଲି ଠାକୁର ପୂଜା ସେଇଟା ବିନା ଫୁଲରେ ହିଁ ହୁଏ ସବୁବେଳେ ମିନିମମ୍ ଆମକୁ ଫୁଲ ମିଳିଥିବ ମ୍ୟାକ୍ସିମମ୍ ଡେଜ୍ ଆମକୁ ଫୁଲ ମିଳେନି ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା ଅସ୍ତ ଲୋକ ଜହି ଅଛନ୍ତି ପ୍ରଭୁ ସଙ୍ଗେ ରହି ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ଗୋଟିଏ ବାଳ ଝିଅ ମିଳି ଦେଉଅଛନ୍ତି ହୁଳ ବାଦାମ ଲଡୁ ଖାଆନ୍ତୁ ବାଦାମ ଲଡୁ ଲଡୁ ହଁ ଦେଖ କେମିତି ଲଡୁ ଖାଇବୁ ଆଜିର ସେକେଣ୍ଡ ପାଳି ପୂଜାର ଖୁଦୁରୁକୁଣୀ ପୂଜାର ବ୍ଲଗ ଏଇଠି ସମାପ୍ତ କରୁଛୁ ପୁଣି ଆମେ ଆସିବୁ ଇଣ୍ଟରେଷ୍ଟିଂ ବ୍ଲଗ ସହିତ ପୁଣି ଥାର୍ଡ ପାଳି ଓଷା ପୁଣି ଫୋର୍ଥ ପାଳି ଓଷା କେତେ ପାଳି ଓଷା ହବ ଆପଣମାନେ କହିଦେବେ ଆପଣମାନେ ଫୋର୍ ପାଳି କି ଫାଇଭ ପାଳି କୋଉ ପାଳିଟା ସରିବ ଆ ପରେ କେତେ ପାଳି ପରେ ଆମକୁ କମେଣ୍ଟ କରି ଜଣେଇଦେବେ ଆମର ଚାରିପାଳି ତ ସରିବ ପୂର୍ଣ୍ଣିମା କ୍ୟାଲେଣ୍ଡର ଦେଖିବା କଣ ଅଛି କ୍ୟାଲେଣ୍ଡର ଯାହା ଆମେ କ୍ୟାଲେଣ୍ଡର ହିସାବରେ କରୁଛୁ କ୍ୟାଲେଣ୍ଡର ଯାହା ଅଛି ସେଇ ପାଳିରେ ଆମର ଲାଷ୍ଟ ତ ଫ୍ରେଣ୍ଡସ୍ ମାନେ ଆମେ ଏଠି ରହିଲୁ ଯଦି ଆମର ପୂଜା ଭଲ ଲାଗିଛି ତ ଆପଣମାନେ ପ୍ଲିଜ୍ ଟିକେ ଲାଇକ୍ କରିଦେବେ ଖାସି ଲଡୁ ବାଏ ବାଏ କରିଦେବେ।
ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ ବାଏ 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 ଟେକ୍ କେୟାର ସ୍ୱିଟ୍ ଡ୍ରିମ୍ ଲାଇକ୍ କରିଦେ ମାମାନଙ୍କ ପାଇଁ ଲାଇକ୍ କର।